ମୁଁ ଏଇଟା ଜାଣିନି, ମୁଁ ଶୁଣୁଥିଲି ଜଣେ କ୍ରିକେଟର ମହିଳା ତାକୁ କିଏ ନେଇଯାଇଛନ୍ତି, ସେ ମରିସାରିଲାଣି, ୟା ଭିତରେ ବଡ଼ି ମିଳିଲାଣି। ଏ ଅନ୍ଧା ସରକାର କ'ଣ କରୁଛେ? ଖାଲି ହକି ହକି ଆମକୁ ଦେଖାଉଛ? ଗୋଟା କ୍ରିକେଟ ଯେଉଁଟା ଇଣ୍ଟରନ୍ୟାସନାଲ ନାଁ କରିଛି କ୍ରିକେଟ, ଭଉଣୀଟା ଜୀବନ ଯାଇ ସାରିଲାଣି, କ'ଣ କରୁଛି ସରକାର? ସେ ଯାହା ନିର୍ବାଚନ ମଣ୍ଡଳୀ ହଉ, ଜଣେ ମହିଳା କ୍ରିକେଟର ତୁରନ୍ତ ଅନୁସନ୍ଧାନ କରି ଯେଉଁମାନେ ମର୍ଡରରେ ଇନଭଲ୍ଭ ତୁରନ୍ତ ଜେଲ୍ ପଠାଅ, ନହେଲେ ବିରାଟ ଆନ୍ଦୋଳନ ଯେମିତି ଆଉ ଦୁଇ ଚାରି ଦିନ ନହେଲା ତାହେଲେ କରିବାକୁ କଂଗ୍ରେସ ବାଧ୍ୟ ହେବ। ମୁଁ ଜାଣିନି, ଯାହା ଦ୍ୱାର ହଉ ତିନି ଚାରି ଭିତରେ ଯଦି ଯେଉଁମାନେ ମର୍ଡର ଧରା ନହିଛନ୍ତି, ଆମେ ତିନି ଦିନ ପରେ କଂଗ୍ରେସ ଦଳ ତରଫରୁ ବାଧ୍ୟ ହୋଇକି ବିଚ୍ ରାସ୍ତାରେ ଆନ୍ଦୋଳନ କରିବୁ।